ଘଣ୍ଟା ଧ୍ୱନି ଆଉ ଲୋତକପୂର୍ଣ୍ଣ ଆଖି ଭକ୍ତିମୟ ପରିବେଶ ମାଙ୍କ ଶେଷ ଦର୍ଶନ ପାଇଁ ଆତୁର ମନ ଇଏ ଲୁହରେ ଭସାଣି ଇଏ ବର୍ଷକର ଅପେକ୍ଷା ମା ଦେଖି ହେଉନି ଦୃଶ୍ୟ ତୁ ଯାଉଛୁ ବୋଲି ଆଖି କାନ୍ଦୁଛି ରୁଷିଛି ମନ ହଜାର ହଜାର ଭକ୍ତଙ୍କ ଗହଳିରେ ମା ଯାଉଛନ୍ତି ଧରାଧାମକୁ ଛାଡ଼ି ମେଲାଣି ନେଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା ମନରେ ବହୁତ ଦୁଃଖ ଲାଗୁଛି ପାଞ୍ଚ ଦିନ ପୂଜା କଲୁ ଭଲ ଭଲ ଭାବରେ ପୂଜା କଲୁ ଆଉ ଆଜି ଆମର ଶେଷ ରଜନୀ ମାଆଙ୍କୁ ବିଦାୟ ଦେବୁ ଆମ ସାଙ୍ଗରେ ସବୁ ଆମ ସାହିର ଯେତେ ସ୍ତ୍ରୀ ଲୋକ ଅଛନ୍ତି ଯେତେ ପିଲା ଅଛନ୍ତି ଯେତେ ବୟସ୍କ ଲୋକ ଅଛନ୍ତି ସମସ୍ତେ ଆଜି ମାଆଙ୍କୁ ନେଇକି ବିଦାୟ ଦେବେ ବହୁତ ଦୁଃଖ ଲାଗୁଛି ଏତେ ଦିନ ପୂଜା କଲୁ ପାଞ୍ଚ ଦିନରେ ଭଲ ଭାବରେ କଲା ପରେ ମଧ୍ୟ ଆଜି ଯେତେ ବିଦାୟ ଦେଉଛୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଐତିହାସିକ କଟକ ଦଶହରାରେ ପୂଜା ପାଇଥିବା ମୂର୍ତ୍ତିମାନଙ୍କ ବିସର୍ଜନ ନିମନ୍ତେ ତିନୋଟି ଅସ୍ଥାୟୀ ଜଳାଶୟ ପ୍ରସ୍ତୁତ କରାଯାଇଥିଲା ସୁରକ୍ଷା ଦୃଷ୍ଟିରୁ 55 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ 600 CCTV କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା କାଠଯୋଡ଼ିର ଦେବୀଗଡ଼ାରେ 170 ମେଢ଼ ବିସର୍ଜନ କରିବାର ବ୍ୟବସ୍ଥା ହୋଇଥିଲା କଟକବାସୀଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି ଶାନ୍ତି କମିଟି ପୂଜା କମିଟି ଅଲ୍ ପଲିଟିକାଲ୍ ପାର୍ଟି ସମସ୍ତଙ୍କର ସହଯୋଗ ଥିଲା ଆମେ ରାସ୍ତାଘାଟର ଯେଉଁ ପ୍ରଶ୍ନ ଆପଣମାନଙ୍କର ବହୁ ବାର ବାର ଥିଲା ତାକୁ ଏପରି ସୁରୁଖୁରୁ ଆମେ ସମାଧାନ କଲୁ 10 ଦିନ ଭିତରେ ଡେ ଆଣ୍ଡ ନାଇଟ୍ କାମ କରିକି ରାସ୍ତାଘାଟ ଦେବୀଗଡ଼ାଠୁ ଆରମ୍ଭ କରି ଆଲୋକୀକରଣଠୁ ଆରମ୍ଭ କରି ଗଛ କଟାଠୁ ଆରମ୍ଭ କରି ପୁରା ଗୋଟେ ବେଷ୍ଟ ମାହୋଲ ତିଆରି କରିଥିଲୁ ପୂଜା ପାଇଁ ଲକ୍ଷାଧିକ ଲୋକ ପୂଜାରେ ସାମିଲ ହେଲେ 6 ଦିନ ଧରି ଫଙ୍କସନ୍ ଚାଲିଲା କାଲି ଭସାଣୀ ଉତ୍ସବ ବି ବହୁ ସଂଖ୍ୟାରେ ଲୋକ ସଂଖ୍ୟା ଯୋଗ ଦେଇଛନ୍ତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟିଏ କୋଟି ଦୁର୍ଘଟଣା ନ ଘଟି ଏଇଟା ହୋଇପାରିଲା ମାଙ୍କ ଭସାଣୀ ଶେଷ ହେବା ପରେ ମଧ୍ୟ ଆଜି ଦେବୀଗଡ଼ାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ହଜାର ହଜାର ସଂଖ୍ୟାରେ ଲୋକ ଦେବୀଗଡ଼ାକୁ ଆସି ମାଙ୍କ ଶେଷ ଦର୍ଶନ କରିବା ସହ ପାରମ୍ପରିକ ଘରକରଣା ସାମଗ୍ରୀ କିଣିଥିଲେ କୁଲା ବାଉଁଶିଆ ଟୋପି ଡାଲା ବିଞ୍ଚଣା ଭଳି ବହୁ ଘରକରଣା ସାମଗ୍ରୀର ପସରା ଲାଗିଥିଲା ଦେବୀଗଡ଼ାରେ ସବୁ ଟାଇମ୍ରେ ଆସୁଛି ଦୁର୍ଗାପୂଜା ବେଳେ ଆଉ ବେପାର ବି ଭଲ ହେଉଛି ଠିକ୍ଠାକ୍ କରିକି ଯାଉଛି ଶାଢ଼ୀ କୁର୍ତ୍ତି ବେଡ଼ସିଟ୍ ସବୁ ରଖୁଛି ବେପାର ଆଣିଛୁ ଡାଲା ବାଉଁଶିଆ କୁଲା ଝାଡ଼ୁ ଫୁଲ ତୋଳା ସବୁ ଆସିଛୁ ଆଇଲୁଣି 8 ଦିନ ହେଲା ଆଉ ବର୍ଷା ଟିକେ ହେଇଥିଲା ବୋଲି ଡର ମାରୁଥିଲା ଫେର ପ୍ରଭୁଙ୍କ ଆଗରୁ ବର୍ଷା ଟିକେ ଛାଡ଼ିଗଲା ଛାଡ଼ିଯିବାରୁ ଗୋଟେ ଗୋଟେ ବେପାର ହେଉଛି ବେପାର କଲେଣି ଆସିକି 45 ବର୍ଷ ହେଲା ଏଇ ଦଶହରା ପଡ଼ିଆରେ ଦେବୀଗଡ଼ାରେ ପ୍ରତ୍ୟେକ ଜିନିଷ ମିଳେ କୁଆଣ ପୁନେଇରେ ପ୍ରତ୍ୟେକ ଜିନିଷ ମିଳେ କୁଲା ଚାଙ୍ଗୁଡ଼ି ଝାଡ଼ୁ ପ୍ରାୟ ଜିନିଷ ମିଳେ ବର୍ଷକୁ ଥରେ ଯେମିତି ହେଲେ ବି ଅପେକ୍ଷା କରିକି ରହିଥିବୁ ବର୍ଷକୁ ଥରେ ଏଇସବୁ ଜିନିଷ ଆମେ କିଣିବୁ ଆଜି କୁଲା କିଣିଛୁ ଝାଡ଼ୁ କିଣିଛୁ ତାପରେ ପିଲାମାନଙ୍କ ଖେଳଣା କିଣିଛୁ ଚଳିତ ବର୍ଷ ପୂଜା ଏବଂ ମାଙ୍କ ଭସାଣୀ ଯାତ୍ରା ଆଡ଼ମ୍ବରରେ ଶେଷ ହୋଇଛି ପୁଣି ଗୋଟିଏ ବର୍ଷର ଅପେକ୍ଷା କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ